ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ଶୁକ୍ରବାର, ସନ୍ଧ୍ୟାବେଳର ସମାଚାର। ଏବେ ସହଜରେ ସାଧାରଣ ଗରିବଙ୍କୁ ମିଳିବ ଅତ୍ୟାଧୁନିକ ସ୍ୱାସ୍ଥ୍ୟସେବା। ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ କିମ୍ସ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ। ମୋ ଇ ରାଇଡ଼୍ର 100% ମହିଳା ଓ କିନ୍ନରକୁ ସାରଥୀ ଭାବରେ ନିଯୁକ୍ତି। କ୍ରୁଟ ବାବୁସାନ ତୃପ୍ତି ବିବାଦର ସମାଧାନ ଲାଗି ଉଦ୍ୟମ ଜାରି। ତୃପ୍ତି କହିଲେ ଆଇ ୱିଲ୍ ୱେଟ୍ ଆଣ୍ଡ ୱାଚ୍। ଗୃହରେ ଆଉଟସୋର୍ସିଂ ଓ ଠିକା ନିଯୁକ୍ତିକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଲେ ବିରୋଧୀ। ମୌସୁମୀ ବର୍ଷା ଗାଏବ, ବଢ଼ିବ ଦିନର ତାପମାତ୍ରା। 12 ଜିଲ୍ଲାକୁ ରହିଛି କାଳବୈଶାଖୀ, ଭୟ ୟେଲୋୱାର୍ଣ୍ଣିଂ ଜାରି। ରାଷ୍ଟ୍ରପତିଙ୍କ ବିରୁଦ୍ଧରେ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀଙ୍କ ମନ୍ତବ୍ୟକୁ ବିଜେପିର ବିରୋଧ। କୁଶପୁତ୍ତଳିକା ଦାହ, ଜୟପୁର। ଟେକ୍ଅପ୍ ବେଳେ ରନୱେରୁ ଖସି ପଙ୍କରେ ପଶିଗଲା ଇଣ୍ଡିଗୋ ବିମାନ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ପୁଅଙ୍କ ଜନ୍ମଦିନ ଉତ୍ସବରେ ଯୋଗ ନ ଦେଇ ଚାକିରି ହରାଇଲେ 4 ପୌର କର୍ମଚାରୀ। ସାମୁହିକ ଆତ୍ମହତ୍ୟା ଶେଷ ବିକଳ୍ପ, ୟୁକ୍ରେନ୍ ଫେରନ୍ତା ଡାକ୍ତରୀ ଛାତ୍ରଛାତ୍ରୀ। ଯାହାଙ୍କୁ ଖୋଜିବାକୁ ନୌସେନାର ଖର୍ଚ୍ଚ ହେଲା 1 କୋଟି, ସେ ମିଳିଲେ ବୟଫ୍ରେଣ୍ଡ ସହ, ବିଶାଖାପାଟଣା। ଅଧୀର ଚୌଧୁରୀଙ୍କ ରାଷ୍ଟ୍ରପତି ମନ୍ତବ୍ୟଜନିତ ବିବାଦୀୟ ପରିସ୍ଥିତିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଲେ ସ୍ମୃତି ଇରାନୀ। ସ୍ମୃତି ଇରାନୀଙ୍କ ଝିଅ ସହ ଜଡ଼ିତ ଟ୍ୱିଟ୍ ତୁରନ୍ତ ହଟାଅ, ପବନ ଖେଡ଼ାଙ୍କୁ ନିର୍ଦ୍ଦେଶ ଦେଲେ ଦିଲ୍ଲୀ ହାଇକୋର୍ଟ। ଡିଲ୍ ବେଳେ ଏସ୍ଟିଏଫ୍ ଚଢ଼ାଉରେ ଧରାପଡ଼ିଲା କଲରାପତରିଆ ବାଘଛାଲ, ଅଭିଯୁକ୍ତ ଗିରଫ। ଛାତ ଉପରୁ ଗଣମାଧ୍ୟମ ପ୍ରତିନିଧିଙ୍କ ସହ କଥା ହେଲେ ପ୍ରକୃତିଙ୍କର ବାପା ମନ୍ମଥ ମିଶ୍ର, କହିଲେ ଝଡ଼ ଆସିଛି, ଥମିଯିବ।